ମିଳିମିଶି ଖାଇଗଲେ ନିରୀହ ଲୋକଙ୍କ ଅର୍ଥ ପଞ୍ଚାୟତ ଉନ୍ନୟନ ଅର୍ଥକୁ ମିଳିମିଶି କରିଦେଲେ ଚଳୁ। ଗ୍ରାମର ବିକାଶ କଥା କହି ଚୂନ ଲଗାଇଲେ ପଞ୍ଚାୟତ ଅଧିକାରୀ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀଙ୍କ ଅପିଲ। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଧନୁର୍ଜୟପୁର ଗ୍ରାମ ପଞ୍ଚାୟତର ନାଗରପାଳ ଗ୍ରାମରୁ ଆସିଛି ମାଳମାଳ ଅଭିଯୋଗ। ଏନ୍ଆର୍ଜିଏସ୍ରେ ବର୍ଷା ଜଳ ସଂରକ୍ଷଣ ନାମରେ 5,95,000 ଟଙ୍କା, ଖେଳପଡ଼ିଆ ଉନ୍ନତିକରଣ ନାଁରେ 5,82,000 ଟଙ୍କାକୁ ସମ୍ପୂର୍ଣ୍ଣ ହଡ଼ପ କରି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସାଧାରଣ ନିରୀହ ଲୋକଙ୍କୁ ଏନ୍ଆର୍ଜିଏସ୍ରେ ମାଟିଖୋଳା କାମ କରାଇ ଜବ୍ କାର୍ଡ ମାଧ୍ୟମରେ ଅର୍ଥ ନ ଦେଇ ହଡ଼ପ କରିଥିବା ସ୍ୱମୁହରେ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପାଞ୍ଚ ସପ୍ତାହ ହେଲା ଆଜ୍ଞା କୁଡ଼ିଥିଲେ, ସେ ପଇସା ବି ଆମେ ପାଇନି। ହଁ କହିଲା ଗୋଟେ କହିଲା ଯେ ନାଇଁ ଆଉ କେଶପ ତୁମର ପଇସା ଛାଡ଼ି ଦେଇଛି ବୋଲା, ଦେଖିଲା ଗୋଟେ ପଇସାର ମୋର ବହିରେ ଲୋଡ଼ ହେଇକି ନାଇଁ ପଇସା। ଆଉ ବର୍ଷେ ହେଲାନି ଆଜ୍ଞା ପଇସା ପାଇପାରିକି ନାଇଁ, ଏତେ ଦିନ ହେଲାନି ବର୍ଷେ ହେଲାନି କାମ କରିଛୁ ତ ଆମର ବହିରେ ଚଢ଼ୁ ନାହିଁ, ଟଙ୍କା ମିଳୁ ସେମାନଙ୍କୁ ଆମକୁ କିଛି ମିଳିଲା ନାହିଁ। ଏତେ ଖଟୁନୁ ଗର୍ବ ଦୁଃଖୀ ଲୋକ, ବୁଢ଼ୀ ମାଆ କେତେ ଖଟି କରି ଆମେ ଇଏ କରିଛୁ, ଆମକୁ ସେମାନଙ୍କ ଟଙ୍କା ମିଳୁ, ଆମେ ଆମକୁ ଟଙ୍କା ପଇସା ମିଳୁ, ଆମେ ଖାଇମୁ ଖଟିଛୁ। ଖାଲି ଏନ୍ଆର୍ଜିଏସ୍ କାର୍ଯ୍ୟରେ ନୁହେଁ, ରାଜବନ୍ଧ ସଭା ତଥା ପୁଷ୍କରଣୀ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମରେ 9,00,000 ଟଙ୍କାର ଉର୍ଦ୍ଧ, ପିଡବ୍ଲ୍ୟୁଡି ରାସ୍ତାଠାରୁ ସ୍କୁଲ ସାହି ରାସ୍ତା ମରାମତି ଏବଂ ଉନ୍ନତିକରଣ ନାଁରେ 75,000 ଟଙ୍କା ସମ୍ପୂର୍ଣ୍ଣ ଆତ୍ମସାତ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମର ଜିଆର୍ଏସ୍, ନାଏବ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ସାଧାରଣ ନିରୀହଙ୍କୁ ଏଭଳି ଚୂନ ଲଗାଇଥିବା ସେମାନେ କହିଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ବିଡିଓଙ୍କଠାରୁ ଆରମ୍ଭ କରି ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ଦୁର୍ନୀତିକାରୀଙ୍କ ବିରୋଧରେ ନୋ ଆକ୍ସନ। ସେପଟେ ଏନେଇ ବର୍ତ୍ତମାନର ୱାର୍ଡ ମେମ୍ବର ବ୍ଲକ କାର୍ଯ୍ୟାଳୟ ଘେରାଉ ଓ ରାଜରାସ୍ତା ରୋକ କରିବା ପାଇଁ ଚେତାବନୀ ଦେଇଥିବା ବେଳେ ଦୁର୍ନୀତି ହୋଇଥିବା ସରପଞ୍ଚ ସ୍ୱୀକାର କରିଛନ୍ତି। ଆମର ଏଇ ଯେଉଁ ବନ୍ଧଟା ଦେଖୁଛନ୍ତି ରାଜା ବନ୍ଧ, ଏଇଟା ହେଉଛି ଆମର 9,00,000 ଟଙ୍କାର, ଏଇଟା ଗତ ବର୍ଷ ସାଙ୍କ୍ସନ୍ ହୋଇଥିଲା ପଇସାଟା, କିନ୍ତୁ କାମ ହୋଇପାରିନାହିଁ। କିନ୍ତୁ ଜିଆର୍ଏସ୍ ନିଜେ ଆସିକି ଏଇଟା ଫଟୋ ସୋ କଲେ ଆମେ ନିଜ ଆଖିରେ ଦେଖିଛୁ। ଏଠି କିଛି ଦିନ ପୂର୍ବରୁ ଆମେ ଏଠି ଅଭିଯୋଗ କରିଥିଲୁ ଏବଂ କଲେକ୍ଟର ଅଫିସ୍ ପାଖକୁ, ବିଡ଼ିଓ ଅଫିସ୍ ପାଖକୁ ମଧ୍ୟ ଯାଇଥିଲୁ ଏବଂ ସେଠି କିଛି ଆମର ଯେଉଁ ଅଭିଯୋଗ କରିଥିଲୁ ତାଙ୍କର କିଛି ତଦନ୍ତ କରାଗଲା ନାହିଁ। ତ ସେଇଟା ଆପ୍ଲିକେସନ୍ ମୋତେ ମଧ୍ୟ କରିଥିଲେ, ଆଉ ବିଡ଼ିଓ ପାଖକୁ ବି ଯାଇଥିଲୁ ବୋଲି କହୁଥିଲେ, ତାପରେ ଥାନା ପର୍ଯ୍ୟନ୍ତ ବି ଯାଉଛୁ ବୋଲି ମୋତେ କହିଥିଲେ, କିନ୍ତୁ ଆମର ବିଚାର କରିବାଟା ତ ଟିକେ ସମସ୍ତଙ୍କୁ ନେଇକରି କାହାକୁ ଡାକିକିରି ବି ଆମେ କରୁ, ତ ସେଇଟାକୁ ମୁଁ ରଖିଥିଲି। ଆଉ ବଡ଼ି ମିଟିଂଟା ଏ ମାସ ହେଇନି, ଏଇ ମନ୍ଥଲି ଯେଉଁ ମିଟିଂଟା ଗୋଟେ ହୁଏ, ତ ସେଇଠି ସମସ୍ତଙ୍କୁ ନେଇକରି, ମେମ୍ବରମାନଙ୍କୁ ନେଇକରି, ଆଉ ନାଗପାଳର ଯେଉଁମାନେ ଆପ୍ଲିକେସନ୍ କରିଛନ୍ତି ତାଙ୍କୁ ନେଇକରି ଏଠି ମିଟିଂରେ ସେ କଥାଟା ସମାଧାନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନିରୀହ ଲୋକଙ୍କୁ ଚୂନ ଲଗାଉଥିବା ଦୁର୍ନୀତିକାରୀଙ୍କ ବିରୋଧରେ କେବେ ହେବ ଆକ୍ସନ୍, ଯୋଗ୍ୟ ହିତାଧିକାରୀଙ୍କୁ କେବେ ମିଳିବ ନ୍ୟାୟ ତାକୁ ହିଁ ଅପେକ୍ଷା। କେଉଁଝରରୁ କ୍ୟାମେରା ପର୍ସନ୍ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସର୍ନମ୍‌ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।